ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ 100 କୋଟି ଡୋଜ୍ ଟିକାକରଣ ସଫଳତା ହେଉଛି ଦେଶବାସୀଙ୍କର ସଫଳତା। ଟିକାକରଣରେ ଐତିହାସିକ ସଫଳତା, ନୂଆ ଭାରତର ପରିଚୟ। ଟିକା ସଙ୍କଟର ମୁକାବିଲାରେ ସଫଳ ହୋଇଛି ଭାରତ। ସମସ୍ତଙ୍କ ପ୍ରୟାସ ଯୋଗୁଁ ଟିକାକରଣରେ ରେକର୍ଡ କରିପାରିଛି ଦେଶ। କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ପ୍ରଦୀପ ମାଝୀ, ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଜଣାଇଲେ ପ୍ରଦୀପ ପୂର୍ବରୁ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ମମିତା ମେହେର ମର୍ଡର ମାମଲା ଭୋର 4ଟାରେ ହେଲା ପୁରା କ୍ରାଇମର ସିନ୍ ରିକ୍ରିଏସନ। ମମିତାଙ୍କୁ ହତ୍ୟା ପରେ କିପରି ପୋଡ଼ିଲା ଓ ପୋତିଲା, ଡେମୋ ଦେଖାଇଲା ଅଭିଯୁକ୍ତ ଗୋବିନ୍ଦ। ଡିଆଇଜି ଏବଂ ବଲାଙ୍ଗୀର ଏସ୍ପିଙ୍କ ଉପସ୍ଥିତିରେ ଡେମୋ। ମମିତାଙ୍କ ମୋବାଇଲରେ ମହାଲିଂ ମିଷ୍ଟ୍ରି, କୁଆଡ଼େ ଗଲା ମମିତାଙ୍କ ମୋବାଇଲ? ମୋବାଇଲରେ ଥିବା ଭିଡ଼ିଓ ପାଇଁ ହୋଇଛି କି ମର୍ଡର? ଡିଆଇଜି କହିଲେ ମୋବାଇଲ ଉପରେ ରହିଛି ନଜର। ପ୍ରଶ୍ନ, ଭିଡ଼ିଓରେ ଥିଲେ କି କ୍ୟାପ୍ଟେନ? ଜଳେଶ୍ୱରରୁ 2 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ପିତାଧରପୁର ଗାଁରେ ବାଲେଶ୍ୱର ପୋଲିସର ସ୍ପେଶାଲ ଟିମ୍ର ଚଢ଼ାଉ। 3 ଗିରଫ ରେଡ୍ ବେଳେ ପୋଲିସ ଗାଡ଼ିକୁ ଅଭିଯୁକ୍ତଙ୍କ ଢେଲାମାଡ଼। ଗଞ୍ଜାମ ଶ୍ରୀଚନ୍ଦନପୁର ସାମନ୍ତରାୟପୁର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ପିଛିଲା ଟ୍ରକ୍, ଜଣେ ମୃତ, ଜଣେ ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା, ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଦିଗପହଣ୍ଟି ଶେରଗଡ଼ ଆସିକା ମୁଖ୍ୟ ରାସ୍ତା ବନ୍ଦ। ସୋସିଆଲ ମିଡିଆ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କ ରାଗ। ଆରମ୍ଭ କରିବେ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ, ଟ୍ୱିଟର ଫେସବୁକ୍ ଭଳି ସାମାଜିକ ଗଣମାଧ୍ୟମକୁ କରିବେ ମୁକାବିଲା। ପୂର୍ବରୁ ଟିଭି ଚ୍ୟାନେଲ ନେଟୱର୍କ କରିବାକୁ କରିଛନ୍ତି ଘୋଷଣା। ଏବଂ କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କ ନାଁରେ ଠକେଇ ଅଭିଯୋଗ। ହସ୍ପିଟାଲରେ ଚିକିତ୍ସା ନକରି ନର୍ସିଂହୋମକୁ ରେଫର କଲେ ଡାକ୍ତର। ଟଙ୍କା ଖର୍ଚ୍ଚ କରି ହଇରାଣ ହେଲେ ଗରିବ ରୋଗୀ। ନର୍ସିଂହୋମ ରେଫର କରିବାକୁ କିଏ ଦେଲା ଡାକ୍ତରଙ୍କୁ ଅଧିକାର?